ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ ଏଇ ଗୀତରେ। ଆମର କୋରିଓଗ୍ରାଫି କରିଛନ୍ତି ଗିରିଶ ସାର୍, ଆଉ ଡିଓପିରେ ଅଛନ୍ତି ପ୍ରତାପ ସାର୍। ପ୍ରତାପ ସାର୍ଙ୍କ କାମ ସମସ୍ତେ ଦେଖିଛନ୍ତି, ମୁଁ ତାଙ୍କର ଗୋଟେ ହ୍ୟୁଜ୍ ଫ୍ୟାନ୍। ଆଣ୍ଡ ଗୀତ ବହୁତ ସୁନ୍ଦର ହେଇଛି, ଗୀତ ଗାଇଛନ୍ତି ମଣ୍ଟୁ ଛୁରିଆ, ପ୍ରେମାନନ୍ଦ ସାର୍ କମ୍ପୋଜ୍ କରିଛନ୍ତି, ଆଣ୍ଡ ସୀମା ପଣ୍ଡା ବି ଗାଇଛନ୍ତି। ତ ଏଇ ଯେଉଁ ପେୟାର ଆପଣ ଜାଣିଥିବେ କି ଘରେ ଘରେ ହିଟ୍, ଆଣ୍ଡ ଏଇ ଗୀତଟା ମୁଁ ଯେତେବେଳେ ଶୁଣିଥିଲି ମୁଁ ଭାବିପାରୁ, ମାନେ ଭିଜୁଆଲାଇଜେସନ୍ ମୁଁ କେବେ ଭାବିନଥିଲି। ବଟ୍ ଆପଣ ଯେତେବେଳେ ଗୀତ ଶୁଣିବେ ଆପଣଙ୍କୁ ସମ୍ବଲପୁରୀ ଫ୍ଲେଭର ମିଳିବ, ବଟ୍ ଆପଣ ଯେତେବେଳେ ଭିଜୁଆଲ ଦେଖିବେ ଇଟ୍ସ କମ୍ପ୍ଲିଟଲି ଡିଫରେଣ୍ଟ। ପୁରା ଗୋଟେ ୱେଷ୍ଟର୍ଣ୍ଣ ଫର୍ମରେ ହିପ୍ହପ୍ ଷ୍ଟାଇଲ, ପୁରା ଡ୍ୟାନ୍ସ, ଇଟ୍ସ ଫିଲ୍ଡ ୱିଥ୍ ଡ୍ୟାନ୍ସ। ତ ପୁରା ଡ୍ୟାନ୍ସ, ଭରପୁର ଡ୍ୟାନ୍ସ ପାଇବେ ଗୀତରେ। ସୋ ଆଇ ହୋପ୍ ଆପଣ ମୋର ନୂଆ ଅବତାରକୁ ପସନ୍ଦ କରନ୍ତୁ, ଆଣ୍ଡ ଆକ୍ସେପ୍ଟ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରଥମ ଥର ପାଇଁ ରାଜେଶଙ୍କ ସହ କାମ କରୁଛନ୍ତି, କେମିତି ଥିଲା? ବହୁତ ବହୁତ ବଢ଼ିଆ ଥିଲା, ଆଣ୍ଡ ହି ଇଜ୍ ଭେରି ହାର୍ଡ଼ ୱାର୍କିଂ। ଆଣ୍ଡ ଆମେ ଯେହେତୁ ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ଆମେ ଗୋଟେ ଦିନ ରିହର୍ସଲ୍ କରିଥିଲୁ, ବଟ୍ ଅନ୍ ସ୍ପଟ୍ ସାଙ୍ଗେ ସେ ବହୁତ ଫଟାଫଟ ଷ୍ଟେପ୍ସ ଗୁଡ଼ା ସେ ମାନେ ଉଠାଉଥିଲେ, ଆଣ୍ଡ ବହୁତ ଭଲ ସେ ଡ୍ୟାନ୍ସ ବି କରିଛନ୍ତି। ଆଣ୍ଡ ଆଇ ୱୁଡ୍ ସେ ଆମ ପେୟାରିଂଟା ବହୁତ ସୁନ୍ଦର ବି ଲାଗୁଛି, ତ ଆଇ ଏମ୍ ଭେରି ହ୍ୟାପି ୱାର୍କିଂ ୱିଥ୍ ହିମ୍। ଦେଖନ୍ତୁ, ମୁଁ ସବୁବେଳେ ଯେକୌଣସି ଗୀତ କରେ, ଯାହା ବି କରେ, ଟିକିଏ ଅଲଗା କରିବା ପାଇଁ ଚେଷ୍ଟା କରେ। ଏବଂ ଏ ରଷିଆ ଟୋକା ଯେଉଁ ଗୀତଟି ନୂଆ ଗୀତିକାର ଜଣେ ଲେଡ଼ି ଗୀତିକାର ନର୍ମଦା ସାହୁ ଲେଖିଛନ୍ତି, ଆଉ ଏହାର କୋରିଓଗ୍ରାଫି କରିଛି ଗିରିଶ ଏବଂ ସୁରମୟୀ ରାଜେଶ, ତା'ର ହିରୋ ହିରୋଇନ୍, ଆଉ ପଣ୍ଡା ବାବୁ ବିବେକ ବାବୁ ପ୍ରଡ୍ୟୁସର। ଏବଂ ଏତିକି କହିବି, ଗୀତରେ ନିଶ୍ଚିତ ଯାହା ଶୁଣିଛନ୍ତି, ଇଏ ଗୀତଟି ଗୋଟେ ଓଡ଼ିଆ ଗୀତ, ଆମେ ପ୍ରଥମ ଥର ପାଇଁ ବମ୍ବେରେ ମିକ୍ସିଂ ମାଷ୍ଟରିଂ କରିଛୁ, ଏବଂ ଗାଇଛନ୍ତି ଅସୀମା ଏବଂ ମଣ୍ଟୁ, ବହୁତ ଭଲ ଭାବରେ ଗାଇଛନ୍ତି। ଏବଂ ମୁଁ ସାଉଣ୍ଡ ୱାଇଜ୍ ସମ୍ବଲପୁରୀ ଗୀତ ୟୁଜୁଆଲି ଯେମିତି ହୁଏ ତା'ଠାରୁ ଟିକିଏ ହଟିକି କରିବା ପାଇଁ ମୁଁ ଚେଷ୍ଟା କରିଛି। ସାଉଣ୍ଡ ୱାଇଜ୍, କମ୍ପୋଜିସନ୍ ୱାଇଜ୍, ଆରେଞ୍ଜମେଣ୍ଟ, ତା'ର ରିଦିମ୍ ପାଟର୍ନ ଏବଂ ମିକ୍ସିଂ ମାଷ୍ଟରିଂ ବମ୍ବେରେ ସେଇଥିପାଇଁ କରାଯାଇଛି, ଭାରି ଟେକ୍ନିକାଲି ବହୁତ ନଜର ରଖାଯାଇଛି। ମୁଁ ଆଶା କରୁଛି ପ୍ରତ୍ୟେକ ଗୀତକୁ ଯେମିତି ଭଲ ପାଇବା ମିଳେ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇ ସମ୍ବଲପୁରୀ ବିଟ୍ର ଗୀତ ଗୁଡ଼ିକ କରିଛି, ଆଉ ସମସ୍ତେ ଆକ୍ସେପ୍ଟ କରିବେ ଏବଂ ସମସ୍ତଙ୍କର ଭଲ ପାଇବା ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ମୁଁ ସିଙ୍ଗର ନୁହେଁ, ତେଣୁ ଟୁ ଲାଇନ୍ସ ଆପଣମାନେ ଶୁଣିପାରିବେ, ତେଣୁ ସିଙ୍ଗରଙ୍କ କଣ୍ଠରୁ ଶୁଣିଲେ ଆପଣମାନେ ଅଧିକ ଏନ୍ଜୟ କରିବେ। ଡେଫିନେଟଲି ଏଇଟା ଗୋଟେ ସମ୍ବଲପୁରୀ ପାଟର୍ଣ୍ଣର ଗୋଟେ ଗୀତକୁ ଟୋଟାଲ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ରିପ୍ରେଜେଣ୍ଟ କରାଯାଇଛି। ମ୍ୟୁଜିକ୍ ଭିଡ଼ିଓରେ ଗିରିଶ ସାର୍ଙ୍କର ଏଇଟା ହେଉଛି ଡେବ୍ୟୁ ମ୍ୟୁଜିକ୍ ଭିଡ଼ିଓ, ତା'ପରେ ବହୁତ ଦିନ ହେଲାଣି ମ୍ୟୁଜିକ୍ ଭିଡ଼ିଓରୁ ମୁଁ ବି ଦୂରେଇ ଯାଇଥିଲି ସମୟ, ମୋର ଗୋଟେ ଗୋଟେ ମ୍ୟୁଜିକ୍ ରିଲିଜ୍ ହେଉଥିଲା, କିନ୍ତୁ ବହୁତ ହି ଭଲ ଟିମ୍, ବହୁତ ହି ଗୋଟେ ଏନର୍ଜେଟିକ୍ ଟିମ୍କୁ ନେଇକି ଏ ପ୍ରୋଜେକ୍ଟଟି ହେଇଛି। ତ ଆଶା କରୁଛୁ ଇଞ୍ଜିଅର ମିକ୍ସର ଯେଉଁ ଏଇଟା ହେଇଛି, ଯେଉଁ ମ୍ୟୁଜିକ୍ ଭିଡ଼ିଓଟି, ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, ଆଉ ସେତିକି ଆପ୍ରିସିଏସନ୍ ମିଳିବ। ଗିରିଶ ସାର୍ଙ୍କ କଥା କହିବି, ଗିରିଶ ସାର୍, ମୁଁ କୌଣସି ପ୍ରଫେସନାଲ୍ କୋଚିଂ ନେଇକି, ଡ୍ୟାନ୍ସିଂର ଟ୍ରେନିଂ ନେଇକି ଇଣ୍ଡଷ୍ଟ୍ରିକୁ ଆସିନଥିଲି। ମୋର ଲକିଲି ଗୋଟେ ଇଭେଣ୍ଟରେ ମୁଁ ଗିରିଶ ସାର୍ଙ୍କ ପାଖରେ ପରଫର୍ମ କରିବାକୁ ଚାନ୍ସ ପାଇଥିଲି, ଆଉ ଏଥିରେ ଗିରିଶ ସାର୍ଙ୍କର ହେଭି ଷ୍ଟେପ୍ସ ଆଉ ସେ ଯେଉଁ ହାର୍ଡ଼ୱାର୍କ ଡେଫିନେଟଲି ବହୁତ ହି କଷ୍ଟ ଦେଇଥିଲା। ଆଣ୍ଡ ସୂର୍ଯ୍ୟମୟୀ ସବୁ ହିରୋଇନ୍ଙ୍କ ସହିତ ମୋର ପ୍ରଥମ ହିଁ ସ୍କ୍ରିନ୍ ସେୟାରିଂ ହେବ, ବଟ୍ ସୂର୍ଯ୍ୟମୟୀ ବହୁତ ହି ଡେଡିକେଟେଡ୍ ଆର୍ଟିଷ୍ଟ, ବହୁତ ହି ନିଜ କାମ ପାଇଁ ପ୍ୟାସନେଟ୍, ଆଉ ସି ଇଜ୍ ଏ ଗୁଡ଼୍ ଡ୍ୟାନ୍ସର ଅଲ୍ସୋ। ତ ବହୁତ ହି ଭଲ ଲାଗିଲା ତାଙ୍କ ସହିତ ସ୍କ୍ରିନ୍ ସେୟାରିଂ କରିକି, ସି ଇଜ୍ ଟୁ ମଚ୍ କୋପରେଟିଭ୍। ଏବେ କହିବାକୁ ଗଲେ ରିସେଣ୍ଟଲି ମୁଭିଜ୍ ହିଁ ଚାଲିଛି ରିସେଣ୍ଟଲି, ଆଉ ସିରିଏଲ୍ କଥା କିଛି ଭାବିନି। ତ କୋଭିଡ୍ ତ ଗୋଟେ ଜିନିଷ ଶିଖାଇ ଦେଇଛି ଯେ ଆମେ ପ୍ଲାନିଂ କଲେ କିଛି ବି ଯାଏ ନାହିଁ, ସବୁଯାକ ଆଉ କାହା ହାତରେ ଅଛି, ତ ସେଥିପାଇଁ ବାସ୍ ପ୍ରେଜେଣ୍ଟରେ ବଞ୍ଚିବା କଥା। ରଷିଆ ଟୋକା ବିଷୟରେ କହିବା ପୂର୍ବରୁ, ରଷିଆ ଟୋକା ଯିଏ ନେଇକି ଆସିଛନ୍ତି ତାଙ୍କ ବିଷୟରେ କହୁଛି, ପ୍ରଯୋଜକ ଗୋଟେ ଇଣ୍ଡଷ୍ଟ୍ରି ତରଫରୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ୱେଲକମ୍ କରାହେଉଛି। ବିକଜ୍ କରୋନା ପରେ ଆମ ଇଣ୍ଡଷ୍ଟ୍ରିର ମାନେ ଅବସ୍ଥା ଯାହା ଥିଲା ତାହା କାହାକୁ ଅଛୁଫା ନାହିଁ, ତା ଭିତରେ ସିଏ ସାହସ କରି ସିଏ ଯେଉଁ ଆଟେମ୍ପ୍ଟ ନେଇଛନ୍ତି, ଆଣ୍ଡ ଆଉ ଜଣେ ପ୍ରଯୋଜକ ଏ ଧାଡ଼ିରେ ଆସି ଯୋଡ଼ି ହୋଇଛନ୍ତି, ସେଇଟା ନିହାତି ଭାବରେ ଆମ ଟେକ୍ନିସିଆନ୍ସ ପାଇଁ ବହୁତ ବଡ଼ ଖୁସିର କଥା। ତ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆଣ୍ଡ ଶୁଭେଚ୍ଛା। ରେସିଆ ଟୋକା ମୁଁ କହିବି ନିଜେ ଏଇଟା ଗୋଟେ ଏମିତି ଅଲଗା, ବହୁତ ଅଲଗା, ସେମିତି କିଛି ଅଲଗା ନୁହଁ, ଏଇଟା ଗୋଟେ ସାଧାରଣ ମ୍ୟୁଜିକ୍ ଭିଡ଼ିଓ, ବଟ୍
म्यूजिक वीडियोस देखिवा पई लोक मानंग भितरे जो एक्साइटमेंट थाए एंड ताठर जा एक्सपेक्ट करंती सेइटार आमे चेष्टा करछु सेइटार जेमति सेमानंकु हतोत्साह होबागु न पड़े देखि सारला परे तो सेई जिंस प्रति आमे टिके अधिक ध्यान दैछु सो सेथिरे गोटे पैकेज पूरा रहिछि जो थरे के एंटरटेनमेंट रहिछि एंड गोटे छोटिया स्टोरी बोर्ड टे रहिछि एंड नो डाउट जेमति कि हमर से टैगलाइन रहिछि एंड डांस नंबर ऑफ द ईयर सो शॉर्ट 1 रु शॉर्ट लास्ट पर्यंत बहुत गुडे नुवा नुवा डांस मूव्स सेथिरे रहिछि गिरीश एकर भलो कोरियोग्राफर डायरेक्शन टा केमि देखछन एक्जाक्टली डिरेक्शन टा जेमती कि मु कोची म्यूजिक वीडियो जदिबा ए म्यूजिक वीडियो ए सीजन रे मु एबे आरंभ करछि म्यूजिक वीडियो रे रिव्यू कहले चलिबो डिजिटल प्लेटफॉर्म पई बट या पूर्वुर जतले म्यूजिक वीडियोस होउथला सो मोर देन 500 म्यूजिक वीडियो रे डिरेक्शन मु देई सारिछि सो जदिबा 50s एवो फिल्म रे कोरियोग्राफी मु करिछि बट मते लागे फिल्म कोरियोग्राफी एंड म्यूजिक वीडियोस भितरे गोटे डिफरेंट रहिछि नो डाउट बिकॉज म्यूजिक वीडियो रे आमे चेष्टा करू गोटे 5 टू 6 मिनिट्स भितरे गोटे छोटो स्टोरी बोर्ड टाणिया पई सो एटा कहि परबा आमे 5 मिनिट रे गोटे सिनेमा जाथरे कि कहानी भी थिबो एंटरटेनमेंट भी थिबो म्यूजिक थिबो डांस थिबो सो बेले बेले टिके अलगा लागे एंड डिफिकल्ट हुए जेमिति कि फिल्म रे आमे पाखरे एटलीस्ट स्कोप थाए निजर कांसेप्ट को एग्जीक्यूट करिया पई 2.5 घंटा रो 3 घंटा भितरे बट एथरे आमे 5 रु 6 मिनिट भितरे गोटे कहानी को एग्जीक्यूट करिया चेष्टा करू।